ହ୍ୟାଲୋ ଫ୍ରେଣ୍ଡ୍ସ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଓଡ଼ିଶା ପ୍ରଫେସନାଲ୍ ସାଉଣ୍ଡ। ତ ଆମର ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ହୋଇଯାଇଥିଲା, କିଛି କାରଣ ପାଇଁ ତ ବ୍ଲଗ୍ ଆସିପାରୁନଥିଲା। ତ ଡିଜେ ବ୍ଲଗ୍ ପୁଣି ଆଜିଠୁ ଷ୍ଟାର୍ଟ ଆମେ କଲୁ। ତ ଫାଇନାଲି ଆମେ ଆଜି ବାହାରିଲୁ କନ୍ଦରସିଆଁ ଗାଁକୁ। ତ ଜାଣିଥିବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କନ୍ଦରସିଆଁ ଗାଁ ବହୁତ ବଡ଼ ଗାଁରେ। ତ ସେଠି ପୁରା ଲକ୍ଷ୍ମୀ ପୂଜା ବହୁତ ଫେମସ୍ ହୁଏ। ତୋର ଆଜି ତା'ର ଲକ୍ଷ୍ମୀ ପୂଜା ଭସାଣି। ତ ଆମେ ଆଜି ବାହାରିଲୁ କନ୍ଦରସିଆଁ ଗାଁକୁ। ତ ସେଠି ଆସୁଛନ୍ତି ଗ୍ରୀନ, ରଶ୍ମି, ହାଇଟେକ୍, ଜେବି, ୱିଥି, ରେଡ଼୍ ଆପଲ୍। ତ ପାଞ୍ଚଟା ଆଗ ଡିଜେ ପୁରା କେହି କାହାକୁ କମ୍ ନୁହେଁ। ତ ଦେଖିବା ଆଜି କେତେ ବାସରେ ସେଠି ବାଜୁଛି, ଆଉ କେଉଁ ଡିଜେ କେଉଁ ରୂପ ନେଇନା କେମିତି ଆସୁଛି। ଆଜି ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବା, ପୁରା ଭିଡ଼ିଓ ମାଧ୍ୟମରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ।
ଆସିଲା।